ଜୁରାଟ ଝୁଲାପୋଲ ଦୁର୍ଘଟଣାରେ ମୃତ ସଂଖ୍ୟା 132କୁ ବୃଦ୍ଧି। ମୋରବିରେ ପରିସ୍ଥିତି ଭୟାନକ। ମଛୁ ନଦୀ ଉପରେ ଥିବା ଝୁଲାପୋଲ କେବଳ ଭାଙ୍ଗିନି, ବରଂ ଏହି ଘଟଣାରେ ବିଲୀନ ହୋଇଯାଇଛି ଅନେକ ପରିବାର। ପରିବାରର ସନ୍ଧ୍ୟାବେଳେ ଗୁଜୁରାଟର ମୋରବି ଜିଲ୍ଲାରେ ପ୍ରଭାବିତ ମଛୁ ନଦୀ ଉପରେ ନିର୍ମିତ କେବଲ ବ୍ରିଜ୍ ଭାଙ୍ଗି ପଡ଼ିବା ଯୋଗୁଁ ମୃତ୍ୟୁମୁଖରେ ପଡ଼ିଥିବା ଲୋକଙ୍କ ସଂଖ୍ୟା 132କୁ ବୃଦ୍ଧି ପାଇଥିବା କଥା ଆଜି ସକାଳେ ଗୁଜୁରାଟର ଗୃହମନ୍ତ୍ରୀ ହର୍ଷ ସାଙ୍ଘୱି କହିଛନ୍ତି। ଗୁଜୁରାଟ ସୂଚନା ବିଭାଗ କହିଛି, ପ୍ରାୟ 177 ଜଣଙ୍କୁ ଉଦ୍ଧାର କରାଯାଇଛି। ଆହତ ହୋଇଥିବା 19 ଜଣ ଚିକିତ୍ସାଧୀନ ଅଛନ୍ତି। ସେନା, ନୌସେନା, ବାୟୁସେନା, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ତଲାସ ଅଭିଯାନ ଚଳାଇଛନ୍ତି। ରାଜକୋଟ ଏବଂ ସୁରେନ୍ଦ୍ରନଗର ସମେତ କେତେଗୁଡ଼ିଏ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାୟତଃ 40 ଜଣ ଡାକ୍ତର ମୋରବି ସିଭିଲ ହସ୍ପିଟାଲ ଜରୁରୀ ଚିକିତ୍ସା ସେବା ଚଳାଇଛନ୍ତି। ଚିକିତ୍ସାଧୀନ 19 ଜଣ ଆହତଙ୍କ ମଧ୍ୟରୁ ଉନ୍ନତ ଚିକିତ୍ସା ନିମନ୍ତେ ତିନି ଜଣଙ୍କୁ ରାଜକୋଟ ହସ୍ପିଟାଲକୁ ରେଫର କରାଯାଇଛି। ନଦୀ ମଧ୍ୟକୁ ଖସି ପଡ଼ିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ର ପାଞ୍ଚଟି ଟିମ୍ ଗତ ରାତିରୁ ତଲାସ ଅଭିଯାନ ଜାରି ରଖିଛନ୍ତି। ଭାରତୀୟ ସେନାର ମେଜର ଗୌରବ କହିଛନ୍ତି, ଏବେ ବି ଉଦ୍ଧାର ଅଭିଯାନ ଚାଲିଛି। ରାତି ପ୍ରାୟ 3ଟା ବେଳେ ଭାରତୀୟ ସେନା ଏଠାରେ ପହଞ୍ଚିଛି। ଆମେ ଶବ ଉଦ୍ଧାର କରିବାକୁ ଉଦ୍ୟମ ଚଳାଉଛୁ। ଏନ୍ଡିଆର୍ଏଫ୍ ର ଟିମ୍ ସବୁ ମଧ୍ୟ ଉଦ୍ଧାର ଅଭିଯାନ ଚଳାଉଛନ୍ତି। 200ରୁ ଅଧିକ ଲୋକ ରାତି ସାରା ତଲାସ ଓ ଉଦ୍ଧାର ଅଭିଯାନ ଚଳାଇଥିଲେ। ରବିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ମୃତଦେହ ଏଠାକୁ ଆସୁଥିଲା। କେହି କେହି ସେମାନଙ୍କ ଆହତ ସମ୍ପର୍କୀୟକୁ ଖୋଜାଖୋଜି ଜାରି ରଖିଥିବା ବେଳେ କେହି କେହି ଆଶା କରିଥିଲେ ଯେ ସେମାନଙ୍କ ନିଖୋଜ ସମ୍ପର୍କୀୟ ଏଠାରେ ପାଇବେ। ଉଦ୍ଧାର ହେଉଥିବା ଲୋକଙ୍କ ଭିତରୁ ଜୀବିତ ସଂଖ୍ୟା କମ୍। ପ୍ରଶ୍ନ ଉଠୁଛି, 100 ବର୍ଷ ତଳର ଝୁଲାପୋଲର ମରାମତି କରିବା ମାତ୍ରେ କେଇ ଦିନ ଭିତରେ ଲୋକଙ୍କୁ ଯିବା ପାଇଁ ଅନୁମତି ଦେବା କେତେ ଦୂର ଗ୍ରହଣଯୋଗ୍ୟ?